ମହାମାରୀ କରୋନା ସାରା ବିଶ୍ୱକୁ ବେହାଲ କରିପକାଇଛି। ସବୁଠି ହାହାକାର। ଦିନ ମଜୁରିଆଙ୍କ ଦୁଃଖ କହିଲେ ନ ସରେ। ଏଭଳି ପରିସ୍ଥିତିରେ ବାଲେଶ୍ୱରର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ଫାଉଣ୍ଡେସନ ଗତକାଲି ବେସହାରା ମଣିଷଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ପହଞ୍ଚିଥିଲେ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଗଡ଼ସାହି ପଞ୍ଚାୟତର ପଣ୍ଟୁଆ ରାଜସ୍ୱ ଗ୍ରାମର ଜନଜାତି ମାଙ୍କିଡ଼ିଆ ବସ୍ତିରେ ଏହି ଅନୁଷ୍ଠାନର ସଭାପତି ଶଶିକାନ୍ତ ରାଉତ, ଉପଦେଷ୍ଟା ଅଭିମନ୍ୟୁ ସାମଲ, ସଦସ୍ୟ ଦେବେନ୍ଦ୍ର ଦାସ, ପଦ୍ମଲୋଚନ ସିଂହଳ, ଅମର ସେଠି, ଭଗବାନ ପୃଷ୍ଟି, ରବୀନ୍ଦ୍ର ସିଂହଳ, ବିଷ୍ଣୁ ମୋହନ ଦଳେଇ, ଅରବିନ୍ଦ ଦତ୍ତ, ବିପଦ ରଞ୍ଜନ ଧଳ, ପବିତ୍ର ନନ୍ଦୀ ପ୍ରମୁଖ ଯୋଗଦେଇ ଅସହାୟ ମାଙ୍କିଡ଼ିଆ ପରିବାରକୁ ଗ୍ରୋସରୀ ସାମଗ୍ରୀର ଏକ ପ୍ୟାକେଟ୍ ସମସ୍ତ ପରିବାରକୁ ଯୋଗାଇ ଦେଇଥିଲେ। ଏ ବସ୍ତିରେ କିଛି ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାର ଦେଖି ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗକୁ ସଦସ୍ୟ ଦେବେନ୍ଦ୍ର ଦାସ ଫୋନ୍ ଯୋଗେ ଖବର ଦେଇଥିଲେ। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରି ପ୍ରାଥମିକ ଚିକିତ୍ସା କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନର ଏଭଳି ମହନୀୟ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଉପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।